ଏବେ ତ ପଞ୍ଚୁକ ଚାଲିଛି, ଯାଉଛି ମାଆଙ୍କୁ ପଞ୍ଚୁକ ପାଇଁ ଡାଲମା କରିକି ଗୋଟେ ଖୁଆଇବି। ମା ଖୁସି ହେଇଯିବେ। ଯାଉଛି, ଯିବି। ଜାଣିଛନ୍ତି କାଲି ଆପଣ ଯୋଉ ପ୍ଲାନ୍ ଟା ଦେଇଥିଲେ ସକ୍ସେସଫୁଲ ହେଲା। ମାନିବାକୁ ପଡିବ ଆପଣଙ୍କ ପ୍ଲାନ୍ କୁ। ମୋ ପ୍ଲାନ୍ ସବୁବେଳେ ଏମିତି ହିଁ କାମ ଦିଏ। ତାପରେ ଯୋଉ ତାଙ୍କ ଯୋଉ ରାଗ ପୁରା ମଜା ଆସିଗଲା ଦେଖିକି ଆଣ୍ଟି। ତୁ ଖାଲି ଦେଖି ଚାଲ ଆଗକୁ କଣ କଣ ସବୁ ହେଇ ଚାଲିଛି। କଣ ହେଇଛି ଜାଣିଛ ଚନ୍ଦନ? କାଲି କଣ ହେଇଛି ଜାଣିଛ? କଣ ହେଇଛି? ଅପୁ ଘଟଣାରେ କେବଳ ତମ ମା ହିଁ ଅଛନ୍ତି, ଜାଣିଛ ଚନ୍ଦନ? ଆଉ ଏଇ ଯେତିକି ସବୁ ପ୍ଲାନ୍ କେବଳ ତମ ମା ହିଁ କରୁଛନ୍ତି ସେ ଲିସା ସହିତ ମିଶିକି। ଜାଣିଛ ଜାଣିଛ ସେ କାଲି କଣ କରିଛି? ତମ ଫୋନକୁ ମେସେଜ କେବଳ ଲିସା ହିଁ ପଠେଇଥିଲା। ଜାଣିଛ କାହା ବୁଦ୍ଧିରେ? ସେଟା ହଉଛି ତମ ମାଙ୍କ ବୁଦ୍ଧିରେ। ସେଟା ତୁଳସୀ, ମୁଁ ଆଉ ପଦେ ବି ମୋ ମାଙ୍କ ବିଷୟରେ ତମ ମୁହଁରୁ ଶୁଣିବାକୁ ଚାହେଁନି। ମୁଁ ମାନୁଛି ତୁଳସୀ, ଲିସାର ଭୁଲ ଥାଇପାରେ, କିନ୍ତୁ ମୋ ମା ସେଥିରେ ଟୋଟାଲି ସାମିଲ ନଥିବେ। ତାମାନେ ତମେ କଣ କହିବାକୁ ଚାହୁଁଛ? ତମ ମାଙ୍କର ଏଥିରେ କିଛି ବି ହାତ ନାହିଁ? ସେଇଆ କହୁନି, ଲିସାର ହିଁ ସବୁ ଭୁଲ ଥିବ। ଠିକ ଅଛି, ତାହେଲେ ଆଜି ମୁଁ ପ୍ରମାଣ କରିଦେବାକୁ ଚାହୁଁଛି କୋଉଟା ସତ କୋଉଟା ମିଛ। ଆସ ତାହେଲେ ମୋ ସହିତ। ଏ ଦି ଜଣ ଆଉ ଆମ କଥା ଶୁଣିଦେଇନି ତ? କଣ ହେଇଛି? ମା, ତମକୁ ଗୋଟେ କଥା କହିବାର ଥିଲା। କଣ କହିବୁ? ତୁଳସୀ କୁହ। କାଲି ଚନ୍ଦନଙ୍କ ଫୋନକୁ ଲିସା ମେସେଜ କରିଥିଲା। ଲିସା, ତମେ ଯାହା କରିଛ କିଛି ଠିକ କରିନ। ଜାଣିଛ ଆର ପରିଣତି କଣ ହେଇପାରେ? ତୁଳସୀ, ତୋର ସାହସ କେମିତି ହେଲା ଲିସାକୁ ଏମିତି କହିବା ପାଇଁ? ସେ ମୋ ପରମିଶନ ନେଇ ଘରେ ଅଛି। ଅତିଥି ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ତୁ ସେଇଟା ତ ଘରୁ ଶିଖିକି ଆସିଲୁ ନା ତୋ ମା ବାପା ତତେ ଶିଖେଇ ନାହାନ୍ତି? କେମିତି ବା ଶିଖେଇଥାନ୍ତେ, ଛୋଟ ପରିବାରରୁ ଯୋଉ ଆସିଛୁ। ଆପଣ ତୁଳସୀକୁ ଏମିତି କହିପାରିବେନି। ତୁଳସୀର କିଛି ବି ଭୁଲ ନାହିଁ, ସବୁ ଭୁଲ ଏ ଲିସାର। କେବେ ବି ଏକ୍ସପେକ୍ଟ କରୁନଥିଲି ଆପଣଙ୍କ ଘରେ ଏମିତି ଅପମାନ ହେବେ ବୋଲି। ତୁ କାନ୍ଦ ନା, ମୁଁ ବୁଝୁଛି। ଚନ୍ଦନ, ତୁ ତୋ ସ୍ତ୍ରୀ ବୁଦ୍ଧିରେ ପଢିକୁ ଏଠି ଆଉ ନାଟକ କର। ତୋ ରୁମକୁ ଯା, କଣ ହେଇଛି କଣ ନାହିଁ ମୁଁ ବୁଝିବି। ହେଲା, ଯା ଏବେ। ଆଜ୍ଞା ମା, ମୁଁ ଆସୁଛି। ଆଉ ମୋର ବିଶ୍ୱାସ ଅଛି ତମେ ଏ କଥାଟା ନିହାତି ବୁଝିବ। ବିଚାରି ତୁଳସୀ, ଏ ଘର କେହି ବି ନା ତୋ କଥା ବିଶ୍ୱାସ କରିବା ପାଇଁ, ଏମିତି କି ତୋ ସ୍ୱାମୀ ବି ନୁହଁ। ତାମାନେ ତମେ କଣ କହିବାକୁ ଚାହୁଁଛ? ଆମ ଭିତରେ ତମେ ଫାଟ ସୃଷ୍ଟି କରିବା ପାଇଁ ଏଠି ରହିଛ? ମୁଁ ଜାଣିଛି ତମେ କେବଳ ଏଇ ଘରର ସବୁ ସମ୍ପତ୍ତି ନବା ପାଇଁ ଏଠିକି ଆସିଛ ନା, ଆଉ ମୋ ସ୍ୱାମୀକୁ ବି। ଠିକ ଭାବିଛୁ ତୁ। ତ ଏ ସମ୍ପତ୍ତି ଉପରେ ମୋର ଆଖି ଅଛି, ତ ସ୍ୱାମୀ ଉପରେ ନାହିଁ। ମୁଁ କୋଉଠି ତ ସ୍ୱାମୀ କୋଉଠି? କୋଉଠି ଏଲିସା ସାମନ୍ତରାୟ, କୋଉଠି ସେ ଚମ୍ପୁ ଚନ୍ଦନ? ମୁଁ ବି ଦେଖିବି ତମେ ଏ ସମ୍ପତ୍ତି କେମିତି ନଉଛ। ତ ଚ୍ୟାଲେଞ୍ଜ ନଉଛ ମତେ? ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।